ସମା କଣ ତମେ ମୋ ଜୋତାର ଫିତା ବାନ୍ଧି ଦବ ସମା ସମା ହଁ ମା ମୁଁ ପ୍ରସ୍ତୁତ ଅଛି ଚାଲ ବେ ବସ୍ ଆସିଗଲାଣି ମା ଘରର ସବୁ କାମର ବୋଝ ସମ୍ଭାଳୁଛନ୍ତି ଜଣା ନାହିଁ କାହିଁକି ବାପା ତାଙ୍କର ସାହାଯ୍ୟ କରୁନାହାନ୍ତି ମୁଁ ଜାଣୁଛି ବାପା ଅଫିସ ଯାଆନ୍ତି କିନ୍ତୁ ମା ତ ଘର ସଫା କରନ୍ତି ସମସ୍ତଙ୍କ ପାଇଁ ଖାଦ୍ୟ ରାନ୍ଧନ୍ତି ଆଉ ପୁଣି ଅଫିସ ବି ଯାଆନ୍ତି ମୁଁ ଏ ବିଷୟରେ ଇଶା ମ୍ୟାମ୍ ସହିତ କଥା ହେବି ଧନ୍ୟବାଦ ପିଲାମାନେ ଆଜିର କ୍ଲାସ ସମାପ୍ତ ହେଲା ଯଦି ତୁମର କିଛି ପ୍ରଶ୍ନ ଅଛି ତେବେ ମୋ ପାଖକୁ ଆସ ମ୍ୟାମ୍ ମୋ ମା ମତେ ଆଉ ଭାଇକୁ ସାହାଯ୍ୟ କରନ୍ତି ସ୍କୁଲ ପାଇଁ ପ୍ରସ୍ତୁତ ହେବାକୁ ଆଉ ସିଏ ଆମ ସମସ୍ତଙ୍କ ପାଇଁ ଖାଦ୍ୟ ବି ରାନ୍ଧନ୍ତି ଆଉ ପୁଣି ଅଫିସ ବି ଯାଆନ୍ତି ପ୍ରତିଦିନ ସନ୍ଧ୍ୟାରେ ମୋ ମାଆକୁ ଏମିତି ଥକା ଦେଖିବାରେ ମତେ ଭଲ ଲାଗେନି କାହିଁକି ସେ ପୁରା ଦିନ ଏକୁଟିଆ କାମ କରନ୍ତି ମୋ ବାପା ତାଙ୍କୁ କାହିଁକି ସାହାଯ୍ୟ କରନ୍ତିନି କଣ କେବଳ ମହିଳାମାନେ ହିଁ ଘର କାମ କରନ୍ତି ସମା ମୁଁ ବହୁତ ଖୁସି ଯେ ତୁମେ ଏଥିପ୍ରତି ଧ୍ୟାନ ଦେଇଛ ଆଉ ତୁମେ ଏ କଥାକୁ ନେଇ ମୋ ସହିତ ଆଲୋଚନା କରୁଛ ଏହା ଠିକ ନୁହେଁ ଯେ କେବଳ ମହିଳାମାନେ ଘର କାମ କରିପାରିବେ କୌଣସି ବ୍ୟକ୍ତି ଲିଙ୍ଗ ବା ଜେଣ୍ଡର ତାର ଭୂମିକା ଏବଂ ତାର ଦାୟିତ୍ୱ ସହିତ କୌଣସି ସମ୍ପର୍କ ନାହିଁ ଘରକୁ ଚଳାଇବା ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଯୋଗଦାନ ଦେବା ଆବଶ୍ୟକ ଆଉ ଘର କାମ ସମସ୍ତେ ମିଳିମିଶି କରିବା ଉଚିତ ଓକେ ମ୍ୟାମ୍ କିନ୍ତୁ ସେକ୍ସ ଆଉ ଜେଣ୍ଡରର ମାନେ କଣ ସମୟ ଲିଙ୍ଗ ହେଉଛି ଗୋଟେ ଜୈବିକ ପରିଚୟ ଯାହାକି ସେ ଶରୀରର ଅଙ୍ଗ ଉପରେ ଆଧାରିତ ହୋଇଥାଏ ଯାହା ସହିତ ଆମେ ଜନ୍ମ ନେଇଥାଉ ଓକେ ମ୍ୟାମ୍ ଆଉ ଜେଣ୍ଡର କଣ ଜେଣ୍ଡର ଅନ୍ତର୍ଗତ ସମାଜ ଆମର ଜୈବିକ ଲିଙ୍ଗର ଆଧାରରେ ଆମଠାରୁ ଏହା ଆଶା କରେ ଯେ ଆମେ କେମିତି ବ୍ୟବହାର କରିବା ଉଚିତ ଉଦାହରଣ ସ୍ୱରୂପ ଏହା ସାଧାରଣ ଭାବରେ ସ୍ୱୀକୃତ ଯେ ମହିଳାମାନେ ଘରର ସବୁ କାମ କରିବା ଉଚିତ ମ୍ୟାମ୍ ମୋ ଘରେ ବିଲକୁଲ ଏମିତି ହିଁ ହଉଛି ଆଉ ମତେ ଲାଗୁଛି ଏହା ଭୁଲ ଅଟେ ଠିକ କହିଛୁ ସମା ଏହା ବିଲକୁଲ ଠିକ ନୁହେଁ ଆଉ ଏହା ଗୁରୁତ୍ୱପୂର୍ଣ୍ଣ ଯେ ଆମେ ସେହି ଜିନିଷ ଉପରେ ପ୍ରଶ୍ନ ଉଠିବା ଉଚିତ ଯାହାକୁ ଷ୍ଟେରିଓଟାଇପ୍ କୁହାଯାଏ ପ୍ରାୟ ତୁମେ ଏହା ଜାଣିଥିବ ଯେ ଦୁନିଆରେ ଅଧିକାଂଶ ସେଫ୍ ପୁରୁଷ ଅଟନ୍ତି ଏବଂ ସେମାନେ ଏହି ଷ୍ଟେରିଓଟାଇପ୍କୁ ଭାଙ୍ଗିଛନ୍ତି ଯେ କେବଳ ମହିଳାମାନେ ଖାଦ୍ୟ ରାନ୍ଧିପାରିବେ ସେହିପରି ମେରିକମ୍ ଯିଏକି ଜଣେ ବକ୍ସର ଦେଖେଇଦେଲେ ଯେ ମହିଳାମାନେ ମଧ୍ୟ ଲଢ଼ିପାରିବେ ଏବଂ ସେମାନେ ସେତିକି ମଜବୁତ ବି ଏ କିଛି ଉଦାହରଣ ଯାହାକୁ ତୁମେ ମନେ ରଖିପାରିବ ଏବଂ ତୁମର ସାଙ୍ଗ ଏବଂ ପରିବାର ଲୋକଙ୍କ ସହିତ ସେୟାର କରିପାରିବ ଧନ୍ୟବାଦ ମ୍ୟାମ୍ ମୁଁ ମୋ ମା ଆଉ ବାପାଙ୍କ ସହିତ କଥା ହେବି ଆଉ ଯେତେବେଳେ ମୁଁ ମୋ ଆଖପାଖରେ ଏମିତି କିଛି ଦେଖେଇବି ସେ ବିଷୟରେ ପ୍ରଶ୍ନ ଉଠେଇବି ପଦ୍ମା ଡିନର ପ୍ରସ୍ତୁତ ଅଛି ତ ଆଉ ମୁଁ ଭାବୁଥିଲି ଯେ ତୁମେ ଆମ ସମସ୍ତଙ୍କ ପାଇଁ କିଛି ଖାଦ୍ୟ ପ୍ରସ୍ତୁତ କରିଦିଅ ଯାହାଫଳରେ ଆମେ ଟ୍ରେନ୍‌ରେ ଭୋକିଲା ରହିବା ନାହିଁ ଠିକ କହିଛୁ ସମା ଏହା ବିଲକୁଲ ଠିକ ନୁହେଁ ଆଉ ଏହା ଗୁରୁତ୍ୱପୂର୍ଣ୍ଣ ଯେ ଆମେ ସେହି ଜିନିଷ ଉପରେ ପ୍ରଶ୍ନ ଉଠେଇବା ଉଚିତ ଯାହାକୁ ଷ୍ଟେରିଓଟାଇପ୍ କୁହାଯାଏ ବେଦ ବେଦ ହଁ ଦିଦି ଆସୁଛି ବାପା ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି ବିଲକୁଲ ସମା କହ କଥା କଣ ଆପଣ ମାଆକୁ ଘର କାମରେ ସାହାଯ୍ୟ କଣ ପାଇଁ କରୁନାହାନ୍ତି ମୁଁ ଦିନସାରା ଅଫିସରେ କାମ କରୁଛି ଆଉ ଯେତେବେଳେ ଫେରୁଛି ତ କ୍ଳାନ୍ତ ହୋଇଯାଉଛି ଆଉ ସେତେବେଳେ ଟିଭି ଦେଖିବା ଏବଂ ଆରାମ କରିବାକୁ ପସନ୍ଦ କରୁଛି କିନ୍ତୁ ମା ଭି ତ ଅଫିସ ଯାଉଛନ୍ତି ତଥାପି ସେ ଘରକୁ ଆସିକି ଖାଇବା ରାନ୍ଧୁଛନ୍ତି ଆଉ ଘର ସଫା କରୁଛନ୍ତି ଆଉ ଘରର ଅନ୍ୟ କାମ ବି କରୁଛନ୍ତି ସମା ତତେ ଏସବୁ କଥା କିଏ କହିଲା ସବୁ ଘରେ ମା ଖାଇବା ତିଆରି କରନ୍ତି ଏବଂ ଘର କାମ କରନ୍ତି ଏହା ଆମ ସମାଜରେ ସାଧାରଣ କଥା ଏଥିରେ କିଛି ବି ଭୁଲ ନାହିଁ ନା ବାପା ଏହା ଭୁଲ ମୋ ଟିଚର ମତେ ଏହିପରି ମାନ୍ୟତା କଥା କହୁଥିଲେ ଯାହା କିଛି ସ୍ଥିତିରେ ଗୋଟିଏ ଲିଙ୍ଗକୁ ଅନ୍ୟ ଉପରେ ଶକ୍ତିଶାଳୀ କରିଥାଏ ଆମ ସମସ୍ତଙ୍କ ପାଇଁ ଖାଦ୍ୟ ରାନ୍ଧିବା ମାର କର୍ତ୍ତବ୍ୟ ନୁହେଁ ମ୍ୟାମ୍ କହିଥିଲେ ଆମ ସମସ୍ତଙ୍କୁ ମିଳିମିଶି କାମ କରିବା ଉଚିତ ଆଉ ପରସ୍ପରକୁ ସାହାଯ୍ୟ କରିବା ବି ଦରକାର ହଁ ସମା ମୁଁ ବୁଝିପାରୁଛି ଯେ ତୋ ଟିଚର ଯାହା କହିଅଛନ୍ତି ତାହା ଠିକ ଅଛି ମୁଁ ମୋର ଭୁଲକୁ ଅନୁଭବ କରିପାରିଛି ମୁଁ ତୋର ମାଙ୍କୁ ଖାଦ୍ୟ ତିଆରିରେ ସାହାଯ୍ୟ କରିବି ଆଉ କାଲି ସିମଲା ଯିବା ପାଇଁ ବ୍ୟାଗ୍ ବି ପ୍ୟାକ୍ କରିବି ଧନ୍ୟବାଦ ଝିଅ ଏହା ଜଣେଇଦେବା ପାଇଁ ଯେ ମୁଁ କଣ ଭୁଲ କରୁଥିଲି ଇଏ ତ କେବଳ ଗୋଟିଏ ଉଦାହରଣ ହଉଛି ନିଜ ଘରର ଯେଉଁଠି ସବୁ ଲିଙ୍ଗ ବ୍ୟକ୍ତିଙ୍କ ସହ ସମାନ ବ୍ୟବହାର ହଉନାହିଁ ତେଣୁ କୁପ୍ରଥାକୁ ସମ୍ବୋଧିତ କରିବା ଏବଂ ସେ ବିଷୟରେ କଥା ହେବା ଉଚିତ ଯେମିତି ମୁଁ ମୋ ଘରେ ଏହି ସମସ୍ୟା ବିଷୟରେ କଲି ସମସ୍ତେ ସେମିତି କରିବା ଉଚିତ ବେଦ କଣ ହେଲା ତୁ ଏତେ ଡରିଲା ପରି କାଇଁ ଲାଗୁଛୁ ଦିଦି ମୁଁ ଆଙ୍କୁ ଦେଖି ବହୁତ ଡରେ ଇଏ ମାନେ କିଏ ବେଦ
ଏଥିରେ ଡରିବାର କିଛି ନାହିଁ। ଟ୍ରାନ୍ସଜେଣ୍ଡର ଆମ ପରି ଲୋକ ଯିଏ ଜୈବିକ ଲିଙ୍ଗ ଆଧାରରେ ମିଳିଥିବା ଲିଙ୍ଗର ଭୂମିକା ଦ୍ଵାରା ଜଣା ଯାଇନଥାନ୍ତି। ମୋ କ୍ଲାସ୍ ଟିଚର ମ୍ୟାମ୍ କହୁଥିଲେ ଯେ ଏହା ପ୍ରତ୍ୟେକ ବ୍ୟକ୍ତି ଉପରେ ନିର୍ଭର କରେ, ସିଏ ତାଙ୍କର କଣ ଜେଣ୍ଡର ବାଛିବେ, ଆଉ ତାଙ୍କର ଜେଣ୍ଡର ବାଛିବାରେ ଦୃଷ୍ଟି ଦେବା କଥା ନୁହେଁ। ଏଥିପାଇଁ ଡରିବାର କିଛି ନାହିଁ। କିନ୍ତୁ ଦିଦି, ଏ ସମସ୍ତ ବାହୁ କାହିଁକି ଯାଉଛନ୍ତି? ସମାଜ ଟ୍ରାନ୍ସଜେଣ୍ଡର କୁ ସମାନ ସୁଯୋଗ ଦେଇନାହିଁ, ଯେଉଁଥିପାଇଁ ନିଜର ଦୈନନ୍ଦିନ ଆବଶ୍ୟକତାକୁ ପୂରା କରିବାରେ ଅସୁବିଧାରେ ପଡିଥାନ୍ତି, ତେଣୁ ସେ ଲୋକଙ୍କୁ ପଇସା ମାଗନ୍ତି। ମା ବାପା, କଣ ଆମେ ତାଙ୍କୁ ସାହାଯ୍ୟ କରିପାରିବା? ଏବେ ତୁରନ୍ତ ଏସବୁ ବନ୍ଦ କରନ୍ତୁ। ପ୍ରତ୍ୟେକ ବ୍ୟକ୍ତି ଯେମିତି ବଞ୍ଚିବାକୁ ଚାହିଁବେ ସେମିତି ହୋଇ ଜୀବନ ଜୀବା ପାଇଁ ସ୍ୱାଧୀନ ଅଟନ୍ତି। ଆପଣମାନେ ଏମାନଙ୍କୁ କ୍ଷମା ମାଗିବା ଦରକାର, ଆଉ କେବେ ବି ଏମିତି କରିବା ଉଚିତ ନୁହେଁ। ଆମେ ଆମ ଭୁଲ ସ୍ୱୀକାର କରୁଛୁ ଏବଂ ଲଜ୍ଜିତ ମଧ୍ୟ। ଧନ୍ୟବାଦ ସାର୍, ଏବେ ସମୟ ଆସିଛି ଯେ ଲୋକମାନେ ଏହା ବୁଝିବା ଉଚିତ ଯେ ଆମର ଜେଣ୍ଡର ବା ଜୀବନ ଜୀଇଁବା ଢଙ୍ଗ ଆମକୁ ଦୁର୍ବଳ କରିନଥାଏ, ଆଉ ଏହି ଆଧାରରେ ଆମ ପ୍ରତି ଭେଦଭାବ କରାଯିବା ଉଚିତ ନୁହେଁ। ସିଏ ଠିକ କହୁଛନ୍ତି, ଆମକୁ ସବୁ ମଣିଷଙ୍କୁ ସମ୍ମାନ କରିବା ଉଚିତ, ସେମାନେ ଯେମିତି ବି ହୁଅନ୍ତୁ ତାଙ୍କୁ ସ୍ୱୀକାର କରିବା ଉଚିତ। ପ୍ରତ୍ୟେକ ପରିବାର ଏବଂ ସମାଜରେ ଲିଙ୍ଗ ସମାନତା ଅତି ଆବଶ୍ୟକ। ପିଲାଙ୍କ ଅଭିଭାବକ ତାଙ୍କର ପ୍ରଥମ ରୋଲ ମଡେଲ ହୋଇଥାନ୍ତି। ଏହା ଗୁରୁତ୍ୱପୂର୍ଣ୍ଣ ଯେ ମା ବାପା ମିଳିମିଶି ଘରର କାମ କରିବା ଉଚିତ ଏବଂ ନିଜର ପିଲାମାନଙ୍କ ସହିତ ସେମାନଙ୍କ ବୟସ ଅନୁସାରେ ଲିଙ୍ଗ ଆଧାରିତ ବିଷୟରେ ଆଲୋଚନା କରିବା ଉଚିତ, ଯାହାଦ୍ୱାରା ସେମାନେ ଅସଚେତନ, ଲିଙ୍ଗ ଉତ୍ତରଦାୟୀ ଏବଂ ସମ୍ମାନଜନକ ହୋଇପାରିବେ। ଲିଙ୍ଗ, ଜେଣ୍ଡର, ଜାତି, ଧର୍ମ, ସାମାଜିକ, ଆର୍ଥିକ ବା ଶିକ୍ଷାଗତ ଯୋଗ୍ୟତା ଉର୍ଦ୍ଧ୍ୱରେ ସମସ୍ତଙ୍କ ମଧ୍ୟରେ ପରସ୍ପର ପ୍ରତି ସମ୍ମାନ ରହିବା ଉଚିତ। ଏହି ଗୁରୁତ୍ୱପୂର୍ଣ୍ଣ ମୂଲ୍ୟଗୁଡ଼ିକ ଲିଙ୍ଗଗତ ସମାନତା ଆଧାରରେ ସମାଜ ନିର୍ମାଣରେ ମଜବୁତ ମୂଳଦୁଆ ପକାଇଥାଏ।